ସାଙ୍ଗମାନେ ଜୟ ଜଗନ୍ନାଥ। ଆଜି ହେଉଛି 6 ଅଗଷ୍ଟ 2025। ଆମର ରୋଡ଼ ଅଲଗା ହେଲା ଜଗତପୁରଠୁ ହେଲା ଦୂରକୁ ରାୟପୁର ଦୂର ଛତିଶଗଡ଼ ଦୂରକୁ ହେଲା। ଆଉ ଧାନ ବିହନ ଧାନ ଲୋଡ଼ ହେଇଛି। ହାଇଟ୍ ପୁରା ଯାଇ ପଲ୍ଲିପାଳ ଭଳିଆ ହାଇଟ୍ ହେଇଛି ବସିଯାଇଛି ଆପଣ ଦେଖିପାରିବେ। ଆଉ ଭିଡ଼ିଓ କରିବାକୁ ଗଲେ ଟାଇମ୍ ହେଲାନି। ରୋଲର ପାଇଁ ପାଲ ସିମିଡ଼ିକି ବାହାରିକି ଦେବିକା ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ଟାଇମ୍ ହେଲାନି ତ ଦେଖେଇ ପାରିଲିନି। ଏଇଟା ଟାଙ୍କିରେ ତେଲ ପକାଉକି ତେଲ ପକାଇଲା ପୁଣି ଆପଣଙ୍କୁ ସବୁ ଦେଖେଇବି। ଆଉ ଦେଖିପାରୁଥିବେ ଆମର ପିଲାକୁ ବି ପୁରା ଫ୍ରେଶ୍ ହେଇକି ବସିଛନ୍ତି। ଆଉ ଯାଉଛୁ ଅବିକା ଜଗତପୁର ଅବିକା ଏଇ ଯେଉଁ ବିରୁବା ନଦୀ ପାର ହବୁ। ବିରୁବା ନଦୀ ପାର ତେଲ ପକେଇବୁ। ଆମେ ଦେଖିପାରୁଥିବେ ଆମେ ଏଠୁ ଲୋଡ଼ କରିକି ପଳେଇ ଆସିଲୁ। ଏବେ ଆମର ତେଲ ପକା ହେଉଛି। ତେଲ ପକା ଚାଲିଛି ଏବେ ଟାଙ୍କିରେ ଅଛି ମଙ୍ଗୁଳିରେ ବାହାରିକି ଚାଲିବ। ଓ ଫାଇନାଲ ସାଙ୍ଗମାନେ ଆମେ ତେଲ ଫେଲ ପକେଇକି ବାହାରି ପଡ଼ିଲୁ। ଏଇ ମଙ୍ଗୁଳିରେ ତେଲ ପକାଉଥିଲୁ। ରଶ୍ମି ଟାଙ୍କି ପାଖରେ ଯେଉଁ ରହିଛି ଆମର ପେଟ୍ରୋଲ ପମ୍ପରେ ତେଲ ପକାଉଥିଲୁ। ବାହାରୁ ନଷ୍ଟ ପଳେଇବ ବାଟର କୋଉଠି ଚା ପିଇଦେବୁ ତାପରେ ନଷ୍ଟ କରିବୁ। ଯଦି 11ଟା 12ଟା ବେଳକୁ ଖାଇବା ଖାଇଲେ ଲାଗିବ 11 ସାଢ଼େ 11ଟା ବେଳକୁ ଖାଇବା। ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ ଦେଖିପାରିବା। ଏବେ ଆମେ ଏଇ ତେଲ ପକେଇକି ବାହାରିଛୁ ଆଉ ରାତି ଯାକ ଗାଡ଼ି ଚଲା ହେବ ପୁରା ଫୁଲ୍ ନାଇଟ୍ ଆଜି ଗାଡ଼ି ଚଲା। ସାଙ୍ଗମାନେ ଆମେ କାଲି ରାତି 2ଟାରେ ଆସିକି ରହିଯାଇଥିଲୁ ଏଇ ଗୋଟେ ହୋଟେଲ ପଏଣ୍ଟ ଆଗକୁ। ଆଉ ନିଦ ଲାଗିଲା ନିଦ ଲାଗିଲା ଆମେ ରହିଯାଇଥିଲୁ। ସକାଳୁ ସକାଳୁ ଉଠି ଯାଇଛୁ। ସେ ସିକ୍ୟୁରିଟି ଆଜି ରହୁଛି ସେ ଆସିକି ମୁଁ ଉଠାଇ ଦେଇଛି। ଆଉ ଆମେ ଏବେ ଯିବୁ ବାହାରିକି ଯିବୁ। ପିଙ୍କୁଲାକୁ ନିଦ ସାରିନି ସେ ପୁରା ଢୋଳଉଛନ୍ତି। ଆଉ ଦେଖିପାରୁଥିବେ ରୋଡ଼ ସାଇଡ଼୍ରେ ଛିଡ଼ା ହେଇଛୁ ବାହାରିକି ଯିବୁ ଆଉ। ଆସି ରାତି 2ଟାରେ ଏତିକି ପହଞ୍ଚିଲା ଆଉ ଯାଇକି ଖାଲି ନିଦ ଲାଗିଲା ସମ୍ବଲପୁର ଯାଇଥାନ୍ତା। ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ ଖାଇବାକୁ ଭଲ ହେଉଛି ଆପଣ ଦେଖିବୁ। ଆଉ ପାଣି ଦେବେ ନାହିଁ ଦେଖି କରିଦେବେ। ପାଣି ବିଶେଷ ଛଡ଼ା ହେଇଛି ପୁରା ନଦୀ ଶୁଖିଲା ପଡ଼ିଛି। ତାକୁ ପାଣି ଛଡ଼ା ହେଇଛି। ସେଇଠୁ ଜଷ୍ଟ ଟିକେ ଆଗରେ 1 କିଲୋମିଟର ବ୍ରିଜ୍ଟା ଦେଖାହେଉଛି କ୍ୟାମେରା ଲେନ୍ସରେ ଦେଖାଯାଉନି। ବ୍ରିଜ୍ଟା ଏଠୁ ଦେଖାହେଉଛି ବ୍ରିଜ୍ ଉପରେ ଆସିଲେ ଜାଣିପାରିବେ। ଯାଉଛୁ ଡାଇରେକ୍ଟ ବରଗଡ଼ ଅଛି ଆଗକୁ ଯାଇକି ଗ୍ୟାସ୍ ଚାର୍ଜ କରିବ। ଗ୍ୟାସ୍ କରିବା କଥା ସାଙ୍ଗମାନେ ଆମେ ଏବେ ଗାଡ଼ି ରଖିଦେଲୁ। ଏବେ ଯାଉଛୁ ଗୋଟେ ହାଟ ହେଉଛି ଗୋଟେ ହାଟକୁ ଯାଉଛୁ ଏବେ ଦେଖିବା କ'ଣ ମିଳିବ ଆଣିବୁ ଗାଡ଼ି ପାଇଁକା ସାମାନ। ସାଙ୍ଗମାନେ ଖରା ବହୁତ ହେଲା ବୋଲି ଆମେ ଆଉ ଯାଇପାରିଲୁନୁ। ସେଥିପାଇଁ ଆମେ ଏଠି ଗୋଟେ ଜାଗାରେ ରହିଗଲୁ ରୋଡ଼ ସାଇଡ଼୍ରେ ରହିଯାଇଥିଲୁ। ଆମର ଆସିଲାଣି ଏବେ ସେଇଠୁ ଜଷ୍ଟ ଟିକେ ଆଗକୁ ଆସିକି ରହିଗଲୁ। ଖରା ଜୋର ହେଉଛି ଟାୟାର ଏକା ଗରମ ହେଇଯାଉଛି। ଏଇନେ ଯିବାନି ଆମେ କେତେ ରାତିକି ଏଠି 4ଟା 5ଟା ଯିବା ହାରିଗଲେ ରାତି 6ଟା 7ଟା ରାତି ଯାଇକି ବଡ଼ ପହଞ୍ଚିବା। 6ଟା 7ଟା ଭିତରେ ବଡ଼ ପହଞ୍ଚିକି ଖାଇ ପିଇକି ତାପରେ ନଷ୍ଟ କରୁ ରାତି ଯାଏଁ ଚଲେଇବା ଗାଡ଼ି ଟିକେ ଆଉ। ଫାଇନାଲି ସାଙ୍ଗମାନେ ଆମେ ଏବେ ବର୍ଡ଼ର ପାଖକୁ ପଳେଇ ଆସିଛୁ। ଆଉ ଗୋଟେ ବର୍ଡ଼ର ଜାମ୍ ଲାଗିଛି ଗାଡ଼ି ସବୁଠି ଷ୍ଟାମ୍ପ ଫାମ୍ ମାରା ହେଉଛି ଦେଖିପାରୁଥିବେ। ଆଉ ପିଙ୍କୁଲି ସେଇଠି କଷ୍ଟ ହେଉଛି ସେଇଠି ଦେଖିପାରୁଥିବେ। ଗାଡ଼ି ଏବେ ଜାମ୍ ଲାଗିଛି। ଏଠି ସବୁ ବର୍ଡ଼ର ମେକାନିକାଲ କାଟିବେ ଏଣ୍ଟ୍ରି କରିକି ଯିବାକୁ ପଡ଼ିବ।
এইটু ওড়িশা সহিল ছত্তিশগড় বড় স্টার ଦେଖିପାରୁଥିବେ ପିଙ୍କୁଲ ଏବେ ଆସିଗଲା ପିଙ୍କୁଲ ଏବେ ଆମର ଏଣ୍ଟ୍ରି କରିକି ଗାଡ଼ି ଦେଇକି ପଳାଇଲା ପେପର ନେତା ପୁରା ହିରୋ लगभग आरंग पाखापाखि आसीगलुणु आबे आमको आरंग आउ मात्र 100 किलोमीटर भाई आज 100 किलोमीटर भाया पूरा एंजॉय कर गाड़ी भितर जाऊँ राति आसिक केता 12टा है पूरा एंजॉय करके निद लगे पूरा फुल एंजॉय चलती गीत बजे लाइट फाइट देखिए पूरा एंजॉय चलती पूरा पिकुला पूरा पूरा एंजॉय साने मो गाड़ी चलाऊे मत टायर लगे मुझे चल पारे भल लगे निद लगे तो आज फास्ट टाइम आम टेकुल गाड़ी जाए हेपी ड्राइवर देखिपे टेकुल आम गाड़ी ड्राइव कर मुझे भाई जानी से गाड़ी फाड़ी चलाए बोली सी मो नुआ है दी ट्रिप हम आगे ट्रालो देली ट्राल सब ठीक ठाक चलती तार एथर आस्ते आस्ते हाईवे छड़ा हम टेकुल बाबू रेडी तो गाड़ी रेडी तो ना चलो अभी आम रू आगे 7-8 किलोमीटर जाकि रू पुणी राति 4टा-5टा उठिक पुणी चलू कहीं अभी एपटे जो रास्ताटा डकायत चोरी चार अच्छी चोरी चार रास्ताटा एपटे जाइबनी रही राति 4टा-5टा बाहर स्टार्ट हो चलो सांग देखिए ये गोटे गाँ रास्त जाऊँ आज्ञा ये 18 किलोमीटर रहा गाँ रास्ता जावाक पड़ो देखिए तो कंपनी गला पूरा टोटाल वीडियो देखिए तो ओके गाइस आम आसिक पहुँच गलु कंपनी भितर और कंपनी ये तो सिक्यूरीटी आम निजे गेट खोली निजे पशा पड़ा यहाँ हूँ कंपनी पूरा मौसम अलग प्रकार दे आसिक पहुँच गलु कंटा वाला गेट पुराना कंटा वाला पर सेकेंड गेट गाड़ी एंट्री हो एंट्री हो सिक्यूरीटी आउ से कंपनी गाड़ी खाली हम तो गाइस आम आसिक पहुँचलु ये कंटा हम देखिए ये कंटा हम कंटा वाला जो नंबर लिखाई नंबर फोन करा पड़ो नंबर फोन कलापर ये गाड़ी नहीं जाब आम गाड़ी आसिक फाइनाली पहुँच गला यहीपटे कौन गाड़ी पुरिया एपटे तो गाड़ी दबिज जो भाया सिचुएसन होती कौन एपटे गाड़ी पुरिया एपटे देख गाड़ी फसीज पूरा एपटे फसीज से पटू गाड़ी की पूरा पड़ो हौ घंटा फोन करदे आप वीडियो देखे।